ଦେଖ ଆଜି ଆର୍ଟ ଆଣ୍ଡ କଲଚର ଆମେ ଦେଖିବା ଆନ୍ସିଏଣ୍ଟ ହିଷ୍ଟ୍ରିର 6th କ୍ଲାସ୍ ବୁକ୍ଟା ଏନସିଆରଟି। ତା ଦେହରୁ ମୁଁ କଟ୍ ପେଷ୍ଟ କରି ଗୋଟେ ବଢ଼ିଆ ନୋଟ୍ଟା ଆପଣଙ୍କ ପାଇଁ ବନେଇଛି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ମ୍ୟାପ୍ ସବୁ ଅଧଘଣ୍ଟେ ଘଣ୍ଟାରେ ସରିଯିବ, ବ୍ୟସ୍ତ ହୁଅନ୍ତୁନି। ଆଉ ପିଡିଏଫ୍ ଆପଣଙ୍କୁ ସବୁ ଦେଇଦେବି ମୁଁ। ଦେଖ ଆମର ମ୍ୟାପ୍ ଦେଖ, ସେତେବେଳର ମ୍ୟାପ୍ ଯଦି ଆମେ ଦେଖିବା, ଗୋଟେ ଆମର ଦେଖ ଏଇଟା ସୁଲେମାନ କିର୍ତ୍ତର ହିଲ୍ ଯୋଉଟାକୁ କୁହାହଉଛି ନର୍ଥ ୱେଷ୍ଟ ମାନେ ଏଇପଟେ। ଏଇଟା ପାକିସ୍ତାନ ପାଖାପାଖି ଥିଲା, ଠିକ୍ ଅଛି। ଆଉ ଏଇଠି କଣ ହେଇଥିଲା ନା ଓମେନ୍ ଫର୍ଷ୍ଟ ବିଗାନ୍ ଗ୍ରୋଇଂ କ୍ରପ୍ସ ହୁଇଟ୍ ଆଣ୍ଡ ବାର୍ଲି 8000 ବର୍ଷ ପୂର୍ବରେ। ଆଉ ଗୋଟେ ଆମର ଦେଖ ଗ୍ୟାରୋ ହିଲ୍ସ ଆଉ ବିନ୍ଧ୍ୟାସ। ଗାରୋ ହିଲ୍ସ ଆମର କୋଉଠି ନର୍ଥ ଇଷ୍ଟରେ, ଏଇଟା ହେଇଗଲା। ଆଉ ଗୋଟେ ହେଲା ଆମର ବିନ୍ଧ୍ୟାସ ହେଲା ଆମର ନର୍ମଦା ପାଖାପାଖି ଏମପିରେ। ଏଇଠି ଆମର ରାଇସ୍ କଲ୍ଟିଭେସନ ଷ୍ଟାର୍ଟ ହେଇଥିଲା, ଠିକ୍ ଅଛି, ଇଣ୍ଡିଆରେ। ଆଉ ଆମର କୁର୍ନୁଲ କେଭ୍ସ ଦେଖିବା ସହିତ, ହଁ ଏଇ ମ୍ୟାପ୍ଟା ଦେଖ, ଏଇଟା ହେଲା ଆର୍କୋଲୋଜିକାଲ ସାଇଟ୍ ଯୋଉଟାକ ବହୁତ ଇମ୍ପୋର୍ଟାଣ୍ଟ। ମେହେରଗଡ଼ ଗୋଟେ ଆମର ହେଇଗଲା ପାକିସ୍ତାନର, ବୁରାଝୁମ୍ ହେଇଗଲା ଆମର କାଶ୍ମୀରର। ତା ଉପରେ ଆମେ ପଢିବା ସାଙ୍ଗେ ସାଙ୍ଗେ ଭୀମଟେକା କେଭ୍ ହେଇଗଲା, ବହୁତ ଫେମସ୍ କେଭ୍ ଏଇଟା। ଆଉ ଆମର ଡାଉଜଲି ହାର୍ଡିଙ୍ଗ ହେଇଗଲା, ହୁଙ୍ଗସି, ଆମ କୁର୍ନୁଲ କେଭ୍ସ ଆନ୍ଧ୍ରରେ ହେଇଗଲା। ଯୋଉଟା ସବୁ ମୁଁ ବ୍ଲୁ ମାରିଛି ସେ ଇମ୍ପୋର୍ଟାଣ୍ଟ ମ୍ୟାପ୍ ଗୁଡାକ, ସେଟା ଆପଣମାନେ ଯାହାହେଲେ ବି ଚେକ୍ କରନ୍ତୁ। ଦେଖ ଆମର ବୁର୍ଜୋମର ଟିକେ ନାକୁ ଯଦି ଆମେ ଦେଖିବା, ବୁର୍ଜୋମ ଆମର କୋଉଠି ଥିଲା, ପ୍ରେଜେଣ୍ଟ ଡେ କାଶ୍ମୀର। ଏଇଠି ପିପଲ ମାନେ ପିଟ୍ ହାଉସେସ୍ ବନଉଥିଲେ, ଯୋଉଟା କି ମାଟିରେ ଡଗ୍ କରିକି ଖୋଳା ହେଇଥିଲା, ଷ୍ଟେପ୍ସ ଥିଲା, ଷ୍ଟେପ୍ ତାଙ୍କ ଭିତରକୁ ଥିଲା। ମୁଁ ସବୁ ପିଡିଆ ଦେବି, ବ୍ୟସ୍ତ ହୁଅନ୍ତୁନି, ଠିକ୍ ଅଛି। ଆଉ ଆମର ଦେଖିବା ଉପରୁ ଟିକେ ଯିବା, ହଁ ଏ ପିରିୟଡ ଟେ ଦେଖିଦିଅ। ଦେଖ ପାଲିଓଲିଥିକ ସବୁଠୁ ପୁରୁଣା ଫେଜ୍ ଆମର ଯୋଉଟା ଥିଲା, ପାଲିଓ ମାନେ ଓଲ୍ଡ, ଲିଥୋଜ ମାନେ ଷ୍ଟୋନ। ଏଟା 12,000 ବର୍ଷ ପୂର୍ବରୁ ପୂର୍ବ ଯାଇଥିଲା, 2 ମିଲିୟନ ଇୟର ପୂର୍ବରୁ 12 ବର୍ଷ ପୂର୍ବ ଯାଏ, ଠିକ୍ ଅଛି। 2 ମିଲିୟନ ଇୟର୍ସ ଟୁ 12,000 ଇୟର୍ସ ଏଗୋ। ତାପରେ ମିଡିଲ ଫେଜ୍ ଟାକୁ ଆମର କହୁଥିଲା ମେସୋଲିଥିକ, ସେଇଟା ଆମର 12,000 ରୁ 10,000 ଇୟର୍ସ ଏଗୋ ଯାଏ। ସେଇଠି ଆମର ମାଇକ୍ରୋଲିଥ ଟୁଲ ୟୁଜ କରାହଉଥିଲା। ମାଇକ୍ରୋଲିଥ ଗୋଟେ ଫେମସ ଟୁଲ ଥିଲା, ପଥରରେ ବନା ହଉଥିଲା ଛୋଟ ଛୋଟ ଟୁଲ, ସେଟା ମେସୋଲିଥିକ ଥିଲା। ଏମ୍ ଏମ୍ ମନେ ରଖ ଏମିତି। ତାପରେ ଆସିଥିଲା ଆମର ନିଓଲିଥିକ, 10,000 ପୂର୍ବରୁ ଷ୍ଟାର୍ଟ ହେଇଥିଲା, ଆଉ ଏବେ ଯେ କଣ୍ଟିନ୍ୟୁ ହଉଛି। ଆଉ ଆମର ଫର୍ଷ୍ଟ ଆନିମଲ ଟୁ ବି ଟେମ୍ଡ ୱାଜ ୱାଇଲ୍ଡ ଆନ୍ସେଷ୍ଟର ଅଫ ଡଗ୍। କୁକୁରକୁ ଆମେ ପ୍ରଥମେ ପୋଷା ବନେଇ ପାରିଥିଲୁ, ହେଲା, ଠିକ ଅଛି, ତାର ଯୋଉ ପୂର୍ବ ଫର୍ମ ଟା ଥିଲା କୁକୁରର। ଆଉ ଆମର ମେହେରଗର, ସେଟା ଆମେ ମ୍ୟାପରେ ଦେଖିଥିଲେ ପାକିସ୍ତାନ ସାଇଡରେ ଯୋଉଟା, ସେଟା ଆମର ବୋଲାନ ପାସ୍ ପାଖାପାଖି ଗୋଟେ ଫର୍ଟାଇଲ ପ୍ଲେନ୍ ଥିଲା। ସେଇଠି ଲୋକ ପ୍ରଥମେ ବାର୍ଲି ଆଉ ହ୍ୱିଟ୍ କ୍ରପ୍ ଶିଖି ଯାଇଥିଲେ ଏଗ୍ରିକଲଚର କରିବା। ରିଅର କରୁଥିଲେ ସିପ୍ ଆଉ ଗୋଟ୍ କୁ। ବହୁତ ଗୁଡେ ଆନିମାଲ ବୋନ୍ସ ମିଳିଛି ଏଭିଡେନ୍ସ ହିସାବରେ। ଆମର ରିମେନ୍ ଅଫ୍ ସ୍କୋୟାର ଆଣ୍ଡ ରେକ୍ଟାଙ୍ଗୁଲାର ହାଉସ ଗୋଟେ ମିଳିଛି। ବୁରିଆଲ ମିଳିଛି, ମାନେ ଯୋଉ ବରିଆଲ ମାନେ ଆମର ଯୋଉଠି ଆମର ଶବ ସବୁ ପୋତା ହଉଥିଲା, ସେଇଗୁଡାକରେ ଆମର ସ୍କେଲେଟନ ମିଳୁଥିଲା ଯୋଉଠୁ, ଠିକ ଅଛି। ଆଉ ତାପରେ ଆମର ଯିବା ଟର୍କିର ନିଓଲିଥିକ ସାଇଟ୍, ଏଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ହଁ ଏଇ ଜିନିଷଟା ଦେଖ, ଡେଟ୍ସ ଦେଖ, ଏଇ ଜିନିଷଟା ଟ୍ରିକଲି ପଚାରି ଦିଅନ୍ତି, ଏମସିକ୍ୟୁ ରେ ପଚାରି ଦିଅନ୍ତି। ଦେଖ ଆମର ଏଗ୍ରିକଲଚର କେବେ ବିଗିନ ହେଇଥିଲା, 8,000 ବର୍ଷ ପୂର୍ବରୁ। ଫାଷ୍ଟ ସିଟି ଅନ୍ ଇଣ୍ଡସ୍ ସେଟା 47,000 ବର୍ଷ ପୂର୍ବରୁ। କିନ୍ତୁ ଆମର ମଗଧଟା ସବୁଠୁ ପୁରୁଣା ସିଟି ନଥିଲା ଆମ ଇଣ୍ଡିଆର, ଠିକ ଅଛି। କିନ୍ତୁ ହଁ ଗୋଟେ ବହୁତ ବଡ କିଙ୍ଗଡମ ଥିଲା ଗଙ୍ଗା ଭ୍ୟାଲି କଡରେ, ସେଇଟା ଆମର 2500 ବର୍ଷ ତଳେ ହେଇଥିଲା। ଆମର ଇଣ୍ଡସ୍ ସିଟି ଗୁଡାକ 47 ବର୍ଷ ପୂର୍ବରୁ ହେଇଥିଲା, ଆମର ମଗଧଟା 2500 ବର୍ଷ ତଳେ। ଏଇ ତିନିଟା ଯାକ ମନେ ରଖ। ତାପରେ ଆମର ଯଦି ଦେଖିବା, ହଁ ହଣ୍ଟର ଗ୍ୟାଦରର ମାନେ ପ୍ଲେସ୍ ଟୁ ପ୍ଲେସ୍ ମୁଭ୍ କରୁଥିଲେ। ଆମର କାହିଁକି ମୁଭ୍ କରୁଥିଲେ, ତାର କାରଣ ଥିଲା ସର୍ଚ୍ଚ ଅଫ ପ୍ରେ, ସିଜନ ଟୁ ସିଜନ ଇନ୍ ସର୍ଚ୍ଚ ଅଫ ଡିଫରେଣ୍ଟ କାଇଣ୍ଡ ଅଫ ପ୍ଲାଣ୍ଟସ୍। ଆଉ ଆମର କଣ ଥିଲା ରହିତ, ଟିକେ ରୁହ, ହଁ ଏଇ ଜିନିଷଟା ଦେଖ। ଏଇ ଜିନିଷଟା ଆମର କୁର୍ନୁଲ କେବେ ଆମେ ଦେଖିଥିଲେ, ସେଇଠି ଯୋଉ ଟ୍ରେସେସ୍ ଅଫ ଆସ୍ ମିଳେ ଆମର, ଯୋଉ ପାଉଁଶ ଫାଉଁଶ ଜଳା ଜଳି, ସେଇ ଫାୟାର ଏଲ୍ଟରର ପ୍ରୁଫ୍ ମିଳିଗଲା। ଆମେ ଜଳେଇକି କିଛି ଖାଉଥିଲୁ, କି ଜଳେଇକି ଆମେ ନିଜକୁ ଗରମ କରୁଥିଲୁ ଶୀତ ଦିନେ, ସେଗୁଡା ସବୁ। ଆଉ ୱାର୍ଡ ଇଣ୍ଡିଆ ଆମର କୋଉଠୁ ଆସିଛି, ଇଣ୍ଡସରୁ ଆସିଛି। ସିନ୍ଧୁ ଇନ୍ ସାଂସ୍କ୍ରିଟ ତା ମାନେ ଥିଲା। ଭରତ କୋଉ ଟର୍ମ ଥିଲା, ଭରତ କୋଉଥିପାଇଁ ୟୁଜ କରାହଉଥିଲା, ୟୁଜ ଫର ଏ ଗ୍ରୁପ ଅଫ ପିପଲ ହୁ ଲିଭଡ ଇନ୍ ଦି ନର୍ଥ ୱେଷ୍ଟରେ ଆମର ଯୋଉମାନେ ରହୁଥିଲେ ଗୋଟେ ଗ୍ରୁପ ଅଫ ପିପଲ, ତାଙ୍କୁ ଭରତ କହୁଥିଲା। ସେଟା ରିକ୍ ବେଦରେ ମେନସନ ହେଇଛି। ମାନୁସ୍କ୍ରିପ୍ଟ ମାନେ କଣ, ମାନୁସ୍କ୍ରିପ୍ଟ ହେଲେ ଯୋଉଟା ହାତରେ ଲେଖା ହୁଏ। ଆଉ ହାତରେ କୁହା ଉପରେ ଲେଖନ୍ତି, ପାମ୍ ଲିଫ୍ ଉପରେ, ତାଳପତ୍ର ଲିଫ୍ ଉପରେ। ଆଉ ସିଏ ସ୍ପେଶାଲ ଅର୍ ଅନ୍ ଦି ସ୍ପେଶାଲ ପ୍ରିପେୟାର୍ଡ ବାର୍କ ଅଫ୍ ଟ୍ରି ନୋନ୍ ଆଜ୍ ବିର୍ଚ। ଗୋଟେ ବିର୍ଚ ବୋଲି ଗୋଟେ ଟ୍ରି ଥିଲା, ତାର ଯୋଉ ବାର୍କ ମାନେ ଟ୍ରିର ଯୋଉ ବାର୍କକୁ ବିର୍ଚ କୁହାହଉଥିଲା, ସେଟା ହିମାଲୟରେ ଗ୍ରୋ ହୁଏ, ତାରି ଉପରେ ବି ଲେଖା ହଉଥିଲା ମାନୁସ୍କ୍ରିପ୍ଟ। ତାପରେ ଆମର ଯିବା, ହଁ ଏଇଟା ଗୋଟେ ଦେଖ, କନ୍ଦାହାର ପ୍ରେଜେଣ୍ଟ ଡେ ପାକିସ୍ତାନରେ ଅଛି। ସେଇଠି ଆମର ଅଶୋକା ଇନସ୍କ୍ରାଇବ କରିଥିଲେ ତାଙ୍କ ଅର୍ଡରକୁ। ଅଶୋକା ସେଇଠି ବି ରୁଲ କରୁଥିଲେ, ଆଫଗାନିସ୍ତାନ ସେ ଏରିଆରେ ବି। ଆଉ ସେଇ ଯୋଉ ସ୍କ୍ରିପ୍ଟ ଅଛି ସେଟା ଆମ ଗ୍ରୀକ୍ ଆଉ ଆରମିକରେ ଲେଖାଯାଇଛି। ଗ୍ରୀକ୍ ଆଉ ଆରମିକରେ ଲେଖାଯାଇଛି। ଆଉ ଆମର ଦେଖିବା ଭୀମଟେକା ଏବେ ଦେଖିଲେ ମଧ୍ୟପ୍ରଦେଶରେ ଅଛି। ଦିସ୍ ଇଜ ଆନ୍ ଓଲ୍ଡ ସାଇଟ୍, କେଭ୍ ରକ୍ ସେଲ୍ଟର ପିପୁଲ ସେଇଠି ଆମର କଣ କରୁଥିଲେ,
रेन हिट ପାଇଁ ତ ବଞ୍ଚୁଥିଲେ ଆଉ ସେଠି ସେମାନେ ହାତରେ ବି ବହୁତ କିଛି ବନେଇଥିଲେ ଯେମିତି ଦେଖ ଏଇଟା ଦେଖ ହାତରେ ଏଇ ଚିତ୍ର ସେମାନେ ବନେଇଛନ୍ତି ଯେ ଶିକାର କରୁଛନ୍ତି ସେମାନେ ଭୀମଟେକା ୱାଲ ଉପରେ ହେଇଛି ମଧ୍ୟପ୍ରଦେଶର ଆଉ ଆମର ଦେଖିବା ଢୋଲା ହଁ ଗୁଜରାତର ହରପାନ ଟାଉନ୍ସ ଆମେ ଦେଖିଦବା ଢୋଲାବିରା ଖାଦିର ବେଇଟ ଯୋଉ ବେଟ ଯାକୁ କୁହା ହୁଏ ରନ୍ ଅଫ୍ କଚ୍ ପାଖାପାଖି ଅଛି ସେ ଏରିଆ ଆଉ ଏଇଠି କଣ କହିଲ ଦେଖ ଆମ ନର୍ମାଲି ଆମର ହରପା ସାଇଟ୍ ଗୁଡାକର ଆମର ଦିଟା ଇଏରେ ଡିଭାଇଡ ହେଇଥାଏ ଦିଟା ପାର୍ଟରେ ଡିଭାଇଡ ହେଇଥାଏ ସିଟାଡେଲ ଆଉ ଗୋଟେ ନନ୍ ସିଟାଡେଲ ପାର୍ଟ ଗୋଟେ ଉଚ୍ଚା ପାର୍ଟ ଗୋଟେ ତଳ ପାର୍ଟ କିନ୍ତୁ ଢୋଲାବିରାକୁ ଆମେ ତିନିଟା ପାର୍ଟରେ ବିଭାଗ କରାଯାଇଥିଲା ଆଉ ସେଠି ମ୍ୟାସିଭ ଷ୍ଟୋନ ୱାଲ ଦ୍ୱାରା ଘେରାଉ ହେଇଛି ଏଣ୍ଟ୍ରାନ୍ସ ଅଛି ଗେଟ୍ ୱେ ଅଛି ମାନେ ବହୁତ ସିକ୍ୟୁର ଏରିଆ ଥିଲା ଠିକ ଅଛି ଆଉ ଆମର ଲୋଥାଲ କୋଉଠି ଲୋଥାଲ ବି ସେଇ ଗୁଜରାତର ସାବରମତୀ ପାଖାପାଖି ଟ୍ରିବ୍ୟୁଟାରୀ ଅଫ ସାବରମତୀ ପାଖାପାଖିରେ ଆଉ କ୍ଲୋଜ ଟୁ ଗଲ୍ଫ ଅଫ କମ୍ବର ସେଠି ଷ୍ଟୋର ହାଉସ୍ ଆମର ଥିଲା ଷ୍ଟୋର କରିବାକୁ ସବୁ ଲୋଥାଲର ଡକ୍ ୟାର୍ଡ ବହୁତ ଫେମସ ଡକ୍ ୟାର୍ଡ ମାନେ କଣ ଯୋଉଠି ଆମର ହଲ୍ଟ ନିଅନ୍ତି ସିପ୍ ମାନେ ଲୋଡ ଆଉ ଅନଲୋଡ କରିବାକୁ ମାଲ ଗୁଡାକ ଠିକ ଅଛି ସେଠି ମାନେ ଏଇଟା ଜଣଉଛି ଯେ ଲୋଥାଲ ଥ୍ରୁରେ ଆମେ ଟ୍ରେଡ କରୁଥିଲେ ବହୁତ ସେଠି ଆମର ଡକେଟ ଥିଲା ଲୋଥାଲ ଆଉ ଆମର ଦେଖିବା ହଁ ସିଟାଡେଲ ସିଟାଡେଲ ଆମର ଯୋଉ ଉପର ସ୍ପେଶାଲ ଏରିଆ ଯୋଉଟା ଟିକେ ଉଚ୍ଚା ହେଇକି ଯେମିତି ବାଲି ପୋତା ହେଇକି ଆମର ଘର ନିଅ ଖୋଳା ହୁଏ ଉପରେ ସେଇଭଳିଆ ସିଟାଡେଲ ଗୋଟେ ଏରିଆ ଥିଲା ତା ଉପରେ ଆମର ଗୋଟେ ସ୍ପେଶାଲ ଟ୍ୟାଙ୍କ ଥିଲା ମହେନ୍ଦ୍ର ଦ୍ୱାରା ଆମେ ପାଉ ତାକୁ ଗ୍ରେଟ୍ ବାଥ କୁହା ହୁଏ ଏଥର ହିଷ୍ଟ୍ରିରେ ବହୁତ ଡାଇରେକ୍ଟ କ୍ୱେଶ୍ଚନ ଯାଇଥିଲା ୟୁପିଏସରେ ଆପଣ ଜାଣିଥିବେ ଯେ ଆମର ବ୍ରୋଞ୍ଜ ଗାଲ ତାର କୋଉଥିରୁ ବନା ହେଇଥିଲା କୋଉଠି ସେଟା ମିଳେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଛୋଟ ଛୋଟ କନସେପ୍ଟ କିନ୍ତୁ ଏନସିଆରଟି ହିଁ ପଢ ଆଉ କୋଉ ବହି ପଢିବା ଦରକାର ନାହିଁ ଆଉ ଆମର ଦେଖିବା ହରପ୍ପାନ probably got Harappan probably got cover from present day Rajasthan even from Oman ଆଉ ହଁ ଏଇଟା ଦେଖ ସ୍ପେଶାଲ ଆବାଉଟ୍ ହରପ୍ପାନ ସିଟିଜ କଣ ଥିଲା ଦେଖ ଡିଭାଇଡେଡ ଇନଟୁ ଟୁ ପାର୍ଟସ୍ ଗୋଟେ ହେଲା ହାୟର ଗୋଟେ ହେଲା ସ୍ମଲର ପାର୍ଟ ହାୟର ପାର୍ଟକୁ ସିଟାଡେଲ କୁହା ହୁଏ ଆଉ ଆମର ତଳ ପାର୍ଟକୁ ଲୋୟର ଟାଉନ କୁହା ହୁଏ ଆଉ ଆମର ହାଉସେସ୍ ୱେର୍ ବିଲ୍ଡ ୱେର୍ ଏଇଦର ଅନ୍ ୱାନ୍ ଅର୍ ଟୁ ଷ୍ଟୋରିଜ ହାଏ ଆଉ ଆମର କଣ ଥିଲା ଡ୍ରେନ୍ ସିଷ୍ଟମ ଥିଲା ଆମର ଇନ୍ସପେକ୍ସନ ହୋଲ ଥିଲା ଆମର ଯୋଉ ଡ୍ରେନ୍ ଉପରେ ଗୋଟେ ଗୋଟେ ରଖା ହେଇଥିବ ଯୋଉ ପଟ୍ ଭଳିଆ ତାକୁ ଉଠେଇକି ଆମେ ଇନ୍ସପେକ୍ସନ କରିପାରିବା ହାଉସ୍ ଡ୍ରେନ୍ ଷ୍ଟ୍ରିଟ୍ ସବୁ କିଛି ପ୍ଲାନ୍ ଥିଲା ଆଉ ଆମର ମେହେରଗର ଇଏରେ ଦେଖ କଟନ ୱାଜ ପ୍ରୋବାବଲି ଗ୍ରୋନ୍ ଆଟ୍ ମେହେରଗର ଫ୍ରମ୍ 7000 ବର୍ଷ ତଳେ ଆଉ ଆମର ହରପନ ସିଲ୍ ଟା ଦେଖ अर्लीस्ट अर्लीस्ट फॉर्म ऑफ राइटिंग नोन इन दी सबकंटिनेंट ସେଇଟା ଆମର ସିଲ୍ ଥିଲା ସିଲ୍ ଉପରେ ପ୍ରଥମ ଥର ପାଇଁ ଲେଖା ହେଇଛି ବୋଲି ଆମେ ମାନୁ ତା ପୂର୍ବରୁ ଆମେ ଲେଖା କୋଉଠି ଦେଖିନୁ ସ୍କଲାର ମାନେ ସେ ସାଇନ୍ କୁ ଡିକୋଡ କରିବାକୁ ଚେଷ୍ଟା କରୁଛନ୍ତି କିନ୍ତୁ ଏପର୍ଯ୍ୟନ୍ତ କିଛି ଡିକୋଡ କରାହେଇପାରୁନି ଏଇଗୁଡା ଦେଖ ଟେରାକୋଟା ଟୟ ଏଇ ସବୁ ହାତରେ ଯୋଉ ବନା ହଉଥିଲା ଟେରାକୋଟା ଟୟ କାଠ ୟୁଜ କରିକି ଆଉ ଆମର ଏଇଟା ସିଲ୍ ଗୋଟେ ହେଇଗଲା ଏଇ ଜିନିଷଟା ସିଲ୍ ଗୋଟେ ହେଇଗଲା ଆଉ ଆମର ଦେଖ ଏଇଟା ଦେଖ ହରପ୍ପନ ମାନେ ଟୁଲ ବ୍ୟବହାର କରିବା ଜାଣିଥିଲେ ଟୁଲ ବ୍ୟବହାର କରିନଥିଲେ ପ୍ଲାଉ ବ୍ୟବହାର କରିବା ଜାଣିଥିଲେ ଠିକ ଅଛି ସେମାନେ ସେଟାକୁ ବ୍ୟବହାର କରିକି ଏଗ୍ରିକଲଚର କରୁଥିଲେ ଆଉ ଆମର ଆମର ରିଗବେଦିକ ଏରିଆ ଏବେ ଯିବା ରିଗବେଦିକ ଏରା ସେଇଠି ଆମର ଗୋଟେ ଡାଇଲଗ ଆମେ ପଢୁ ଯୋଉ ଋଷି ବିଶ୍ୱାମିତ୍ରଙ୍କର ଟୁ ରିଭର ସାଙ୍ଗରେ ବିଜ୍ ଆଣ୍ଡ ସଟଲେଜ ସାଙ୍ଗରେ ଯୋଉମାନଙ୍କୁ ଗଡେସ ହିସାବରେ ପୂଜା କରାଯାଉଥିଲା ତାଙ୍କ ଭିତରେ କନଭରସେସନ ହଉଛି ଦେର୍ ଆର୍ ମେନି ପ୍ରେୟର୍ସ ଇନ୍ ରିଗବେଦ ଫର୍ କ୍ୟାଟେଲ ଆମର ଗୋରୁ ଗାଈଙ୍କ ଉପରେ ଆଉ ହଁ ସନ୍ କୁ ପ୍ରିଫରେନ୍ସ ମିଳୁଥିଲା ହର୍ସେସଙ୍କ ଉପରେ ହର୍ସେସ ୱେର୍ ୟକ୍ ଟୁ ଚାରିଅଟ ହର୍ସେସକୁ ଆମର ଚାରିଅଟରେ ବ୍ୟବହାର କରି ରଥରେ ବ୍ୟବହାର କରି ଆମେ ବ୍ୟାଟେଲ ଲଢିବାକୁ ଯାଉଥିଲୁ ଆଉ ଆମର କଣ ରହିଲା ମୋଷ୍ଟ ମେନ୍ ଟୁ ପାର୍ଟ ଇନ୍ ୱାର୍ସ ରିଗବେଦିକ ଟାଇମରେ ରେଗୁଲାର ଆର୍ମି ନଥିଲା ବଟ୍ ଆସେମ୍ବଲି ଥିଲା ସେଇଠି ପିପଲ ମାନେ ମିଟ୍ କରିବେ ଡିସ୍କସ କରିବେ ୱାର ଓ ପିସ୍ ବିଷୟରେ ତା ସାଙ୍ଗେ ସାଙ୍ଗେ ଲଢିବାକୁ ଗୋଟେ ଲିଡର ଥ୍ରୁରେ ଆଉ ଆମର ଏଇଟା ଦେଖ ଆମର ଦିଟା ଗ୍ରୁପ ବିଷୟରେ ଆମେ କଥା କହୁ ଗୋଟେ ହେଲା ପ୍ରିଷ୍ଟ ଥିଲେ ଯୋଉମାନେ ବ୍ରାହ୍ମଣ ଯାକୁ କୁହାଯାଏ ଜଣେ ପୂଜାପୂଜି କରୁଥିଲେ ରିଚୁଆଲ୍ସ କରୁଥିଲେ ଆଉ ଗୋଟେ ହେଲା ରାଜାସ ଥିଲେ ରାଜାଙ୍କର ଯୋଉ କିଛି କ୍ୟାପିଟାଲ ସିଟି ନଥିଲା ଏମିତି କିଛି ପର୍ଟିକୁଲାରଲି କି ପ୍ୟାଲେସ ଆର୍ମି ନଥିଲା ସେମାନେ ଖାଲି ସାଧାରଣ ଗୋଟେ ଲିଡର ଭଳିଆ ଥିଲେ ଆଉ ତାଙ୍କର ସନ୍ମାନେ ଅଟୋମେଟିକାଲ ସକ୍ସେସନରେ ରାଜା ହଉନଥିଲେ ରିଗବେଦିକ ଟାଇମରେ ଗୋଟେ ସିଷ୍ଟମ ଡେମୋକ୍ରେଟିକ ଥିଲା ସଭା ସମିତି ଥିଲା ବଟ୍ ଲ୍ୟାଟରରେ କଣ ହେଇଗଲା ଲ୍ୟାଟରରେ ଆମର ହେଲା ଯେ ଏଗୁଡା ସବୁ ଡେମୋକ୍ରେଟିକ ଭ୍ୟାଲୁ ତାର ହରେଇଲା ରାଜାଙ୍କ ପୁଅ ରାଜା ହେବା ଷ୍ଟାର୍ଟ ହେଲା ଏ ସଭା ସମିତିକୁ ହଟେଇ ଦେଲେ ବହୁତ କିଛି ଖରାପ ହେଇଯାଇଥିଲା ଚାଲ ଏବେ ଗଣ ଆଉ ସଂଘ ଦେଖିଦବା ଗଣ କଣ ଗଣ ଇଜ ୟୁଜ ଫର ଏ ଗ୍ରୁପ ଦ୍ୟାଟ ହାଜ ମେନି ମେମ୍ବର୍ସ ସଂଘ ସଂଘ ନର୍ମାଲ ଏବେ ବି ଯାହା ମିନ୍ କରୁଛୁ ଆମେ ଅର୍ଗାନାଇଜେସନ ବା ଆସୋସିଏସନ କୁ କୁହାଯାଏ ଆମେ ଗୋଟେ ବାଜି ବିଷୟରେ ପଢୁ ଯୋଉଟା କ୍ୟାପିଟାଲ ବୈଶାଲୀ ବା ବିହାର ଥିଲା ସେଟା ଡିଫରେଣ୍ଟ ଟାଇପ ଅଫ ଗଭର୍ଣ୍ଣମେଣ୍ଟ ଆମେ ପଢୁ ଯୋଉଟା କି ଗଣ ବା ସଂଘ ଥିଲା ଯଦି ଗଣ ଓ ସଂଘ ବିଷୟରେ ପ୍ରିଲିମରେ କ୍ୱେଶ୍ଚିନ ପଚାରିଲା ତା ମାନେ କଣ ଇନ୍ ଗଣ ଓ ସଂଘ ଦେयर ଆର୍ ନଟ୍ ୱାନ୍ ବଟ୍ ମେନି ରୁଲର୍ସ ବହୁତ ଗୁଡେ ରୁଲର ଥିଲେ ସେଇ ଆକାଉଣ୍ଟ ଅଫ ସେଇ ଯୋଉ ବାଜି ସେଇ ଯୋଉ ଷ୍ଟୋରିଟା ଆମେ ଯୋଉ ବାଜି ବିଷୟରେ କି ସେଠି ଫର୍ମ ଅଫ ଗଭର୍ଣ୍ଣମେଣ୍ଟ କରିଥିଲା ଆମେ ଦୀଘା ନାୟକରୁ ପଢୁ ଠିକ ଅଛି
ଦୀଘା ନାୟକ। ଆମର ଏଠି ଦେଖ ବର୍ଦ୍ଧମାନ ମହାବୀରଙ୍କ ଉପରେ ପଢିଦବା ଆମେ ଏଇ ଜିନିଷଟା ଦେଖ ସେ କ୍ଷତ୍ରିୟ ପ୍ରିନ୍ସ ଥିଲେ ଲିଚ୍ଛାବିସ୍ ଗ୍ରୁପର ଯୋଉମାନେ ବାଜି ସଂଘରୁ ବିଲଙ୍ଗ କରୁଥିଲେ। ଏଇ ଯୋଉ ବାଜି ସଂଘ ଆମେ ଏବେ ପଢିଲେ ସେଇ ବାଜି ସଂଘରୁ ସେ ବିଲଙ୍ଗ କରୁଥିଲେ। ଆଟ୍ ଏଜ୍ ଅଫ୍ 30 ହି ଲେଫ୍ଟ ହୋମ୍ ଆଣ୍ଡ ୱେଣ୍ଟ ଟୁ ଲିଭ୍ ଇନ୍ ଫରେଷ୍ଟ। 12 ବର୍ଷ ଯାଏ ତପସ୍ୟା କରିଛନ୍ତି।